ଶାସକ ଦଳର ମହିଳା ନେତ୍ରୀ ଶ୍ରମ ମନ୍ତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିବା ବେଳେ ଏଫଆଇଆର୍ରେ ଗୋଟି ଗୋଟି ସାଂଘାତିକ ଅଭିଯୋଗ ଲେଖିଛନ୍ତି ବୋଲି ପ୍ରତିକ୍ରିୟା ରଖିବା ସହ ମୁଖ୍ୟମନ୍ତ୍ରୀ ନ୍ୟାୟ ପ୍ରଦାନ କରିବେ ବୋଲି କହିଥିଲେ। କିନ୍ତୁ ରାତିରେ ବଦଳି ଯାଇଛି ଘଟଣାର ପୂରା ପରିସ୍ଥିତି। ପୋଲିସ କହିଛି ସାଂଘାତିକ ଅଭିଯୋଗ ନଥିବା କାରଣରୁ କେବଳ ଷ୍ଟେସନ ଡାଇରୀ କରାଯାଇଛି। ହେଲେ ଏଠି ସନ୍ଦେହ ଉପୁଜୁଛି ଯେ ଯଦି ମହିଳାଙ୍କର ସେଭଳି କିଛି ସାଂଘାତିକ ଅଭିଯୋଗ ନଥିଲା ତାହେଲେ ମହିଳା ଜଣଙ୍କ ମହିଳା ଥାନାକୁ କାହିଁକି ଆସିଥିଲେ। ଦୀର୍ଘ ସମୟ ମହିଳାଙ୍କୁ ଥାନାରେ ପଚରାଉଚରା କରାଯିବା ପରେ କାହିଁକି ତାଙ୍କର ଡାକ୍ତରୀ ମଇନା କରାଯାଇଥିଲା ଆଉ 13 ଘଣ୍ଟା ଥାନାରେ ତାଙ୍କୁ ରଖିବା କ'ଣ ଆବଶ୍ୟକତା ଥିଲା ବୋଲି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ମିନିଷ୍ଟର ମେଡିକାଲ ମିଷ୍ଟ୍ରି 13 ଏପ୍ରିଲ ସମୟ ପୂର୍ବାହ୍ନ 10:30 ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ ପାଇଁ ପହଞ୍ଚିଲେ ଶାସକ ବିଜେଡି ଦଳର ମହିଳା ନେତ୍ରୀ। ମନ୍ତ୍ରୀଙ୍କ ନାଁରେ ଗୁରୁତର ଅଭିଯୋଗ ଥିବା କଥା କହି ଥାନା ଭିତରକୁ ଗଲେ। ଏଫଆଇଆର ଦାୟର କରିସାରିବା ପରେ ସମ୍ପୂର୍ଣ୍ଣ ଘଟଣା ଗଣମାଧ୍ୟମ ସାମ୍ନାରେ କହିବେ ବୋଲି ପ୍ରତିକ୍ରିୟା ରଖିଲେ। ହେଲେ ବିଜୁ ମହିଳା ଜନତା ଦଳର ଏହି ନେତ୍ରୀ ମିନିଷ୍ଟରଙ୍କ ନାଁରେ ଅଭିଯୋଗ ନେଇ ଥାନାରେ ପହଞ୍ଚିବା ପରେ ବଦଳି ଯାଇଥିଲା ପୁରା ଘଟଣା। ଦୀର୍ଘ 6 ଘଣ୍ଟା ପର୍ଯ୍ୟନ୍ତ ନା ସେ ମହିଳା ଜଣଙ୍କ ଥାନା ବାହାରକୁ ଆସିଲେ ନା ମିନିଷ୍ଟରଙ୍କ ନାଁରେ ଆସିଥିବା ଅଭିଯୋଗ ସମ୍ପର୍କରେ କିଛି କହିଥିଲେ। ଅପରାହ୍ନ 5:30 ସମ୍ପୃକ୍ତ ମହିଳାଙ୍କ ମେଡିକାଲ ଟେଷ୍ଟ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା ମହିଳା ଥାନା ପୋଲିସ ଆଉ ତାପରେ 3.5 ଘଣ୍ଟାର ଡାକ୍ତରୀ ମଇନା ପରେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏହି ମହିଳା ନେତ୍ରୀ। ମାନସିକ ଚାପରେ ଅଛନ୍ତି ବୋଲି କହିବା ସହ ମନ୍ତ୍ରୀଙ୍କ ନାଁ ନେଇ ଏହି ଘଟଣାରେ କୌଣସି କମ୍ପ୍ରମାଇଜ୍ ହେବନି ବୋଲି କହିଥିଲେ। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଉପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ନ୍ୟାୟ ଦେବେ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବା ସହ ସେ ମନ୍ତ୍ରୀଙ୍କ ବିରୋଧରେ ଆଣିଥିବା ସମସ୍ତ ଅଭିଯୋଗ ଏଫଆଇଆର୍ରେ ଲେଖା ଅଛି ବୋଲି କହିଥିଲେ। ଏଇଟା ମୋର ପର୍ସନାଲ କଥା, ମୋର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ମୋତେ ନ୍ୟାୟ ମିଳିବ ଏବଂ ମୋ ଦଳର ମୁଖିଆ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ସିଏ ମଧ୍ୟ ନ୍ୟାୟ ଦେବେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ମାନସିକ ସ୍ତରରେ ବର୍ତ୍ତମାନ ଠିକ୍ ନାହିଁ, ମୋତେ ଆପଣ ଏଫଆଇଆର୍ ଦେଇଛି, ଏଫଆଇଆର୍ କପି ନେବେ, ଆପଣ ନିଜେ ବୁଝିଲେ କ'ଣ ଅଭିଯୋଗ ନାଇଁ ନାଇଁ କମ୍ପ୍ରମାଇଜ୍ ଖବର ପ୍ରଶ୍ନ ଆପଣଙ୍କର ଲେବର ମିନିଷ୍ଟର ଶ୍ରୀକାନ୍ତ ସାହୁ। ଦୀର୍ଘ 13 ଘଣ୍ଟା ପରେ ରାତି 12:20 ସମୟରେ ଥାନା ବାହାରକୁ ବାହାରିଥିଲେ ଏହି ଶାସକ ଦଳର ନେତ୍ରୀ। ଆଶ୍ଚର୍ଯ୍ୟର କଥା, ପୂର୍ବରୁ ଆଣିଥିବା ଅଭିଯୋଗ ସମ୍ପର୍କରେ ପଦୁଟିଏ ବି କହିନଥିଲେ ଏହି ମହିଳା ନେତ୍ରୀ। ଘଟଣାର ଗୋଟିଏ ଦିନ ପରେ ଅର୍ଥାତ୍ ଆଜି ବଦଳିଛି ଘଟଣାର ମୂଳ। ଏହି ଘଟଣାକୁ ନେଇ ରାଜନୀତିକ ବୟାନବାଜି ହୋଇଥିବା ବେଳେ ପୋଲିସ ଭିନ୍ନ କଥା କହିଛି। କମିଶନରେଟ୍ ପୋଲିସ ପକ୍ଷରୁ ଗଣମାଧ୍ୟମକୁ କ୍ୟାମେରା ସାମ୍ନାରେ କିଛି କୁହାଯାଇନଥିବା ବେଳେ ଥାନାରେ କୌଣସି ଏଫଆଇଆର ହୋଇନଥିବା କହିବା ସହ ମହିଳାଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନ ଡାଇରୀ ହୋଇଛି ବୋଲି କହିଛି ପୋଲିସ। ତେବେ ପ୍ରଶ୍ନ, ମହିଳା ଜଣଙ୍କ ନିକଟସ୍ଥ ଥାନାରେ ଅଭିଯୋଗ ନ କରି ମହିଳା ଥାନାରେ କାହିଁକି ଅଭିଯୋଗ କଲେ? ଦୀର୍ଘ 13 ଘଣ୍ଟା ଯାଏ ମହିଳା ଜଣଙ୍କୁ ପୋଲିସ ଥାନାରେ ରଖିଥିଲା କାହିଁକି? ପୋଲିସ କହିବା ଅନୁସାରେ ଯଦି ମିନିଷ୍ଟରଙ୍କ ନାଁରେ କୌଣସି ଏଫଆଇଆର ହୋଇନାହିଁ ତାହେଲେ ଦୀର୍ଘ 5 ଘଣ୍ଟା ପରେ ପୋଲିସକୁ କାହିଁକି ମେଡିକାଲ ଟେଷ୍ଟର ଆବଶ୍ୟକତା ପଡ଼ିଲା? ବିଜେଡି ନେତ୍ରୀ ଜଣଙ୍କ ତାଙ୍କ ପ୍ରତିକ୍ରିୟାରେ ଏଫଆଇଆର୍ରେ ସବୁ ଅଭିଯୋଗ ଲେଖା ଅଛି ବୋଲି କହୁଥିବା ବେଳେ ପୋଲିସ କାହିଁକି ଘଟଣାକୁ ଗୁରୁତ୍ୱ ଦେଇନଥିଲା? ଯଦି ପୋଲିସ ଷ୍ଟେସନ ଡାଇରୀ କରିବାର ଥିଲା ତାହେଲେ ତାଙ୍କୁ ଥାନାରେ କାହିଁକି 13 ଘଣ୍ଟାରୁ ଅଧିକ ସମୟ ଅଟକାଇ ଦିଆଗଲା? ମହିଳା ଜଣକ ମହିଳା ଥାନାରେ ଅଭିଯୋଗ କରୁଛନ୍ତି ମାନେ ନିଶ୍ଚିନ୍ତ ଭାବରେ ଏହାଦେହରେ ଗୋଟେ କିଛି ଗହିରିତ ଆଲିଗେସନ୍ ରହିଛି। ତାଙ୍କ ଜେନ୍ୟୁନେସ୍ ଉପରେ କାର୍ଯ୍ୟକାରୀ କରିବା, ତାପରେ ସାଟିସ୍ଫାଏଡ୍ ହେଲା ପରେ ସେ ନେଇକି ଯାଇଛନ୍ତି କେଉଁଠିକି ନା ହସ୍ପିଟାଲକୁ। ପ୍ରିଲିମିନାରୀ ଆଲିଗେସନ୍ ଉପରେ କିଛି ପ୍ରାଇମ୍ ପେସା ମେଡ୍ ଆଉଟ୍ ହେଉଛି, ନହେଲେ ହସ୍ପିଟାଲ ଯିବ ନାହିଁ। ଜଣେ ଏତେ ସମୟ ଧରି ଦୀର୍ଘ ସମୟ ଧରି ଥାନାରେ ଅଟକ ରହିକି ଇନଭେଷ୍ଟିଗେସନ୍ ନାଁରେ ଅଟକ ରହିବ ନାହିଁ। ମହିଳା ଥାନାରେ ମିନିଷ୍ଟରଙ୍କ ନାଁରେ ହୋଇଥିବା ଅଭିଯୋଗକୁ ନେଇ ଥାନାରେ ହୋଇଥିଲା କି ସେଟିଂ, ସେଦିନ ମହିଳା ଜଣଙ୍କ ଉପରେ ମାନସିକ ଚାପ କିଏ ପକାଇଥିଲା, ପୋଲିସ ଏଫଆଇଆର୍ର ଗୁରୁତ୍ୱ ଦେଖି ମେଡିକାଲ ଟେଷ୍ଟ କରିଥିବା ବେଳେ ମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ ହେଲା ନାହିଁ କାହିଁକି? ତେବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ଆସିଥିବା ଏ ସାଂଘାତିକ ଅଭିଯୋଗକୁ ନେଇ ଏବେ ସମସ୍ତେ ସନ୍ଦେହ ଘେରରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅଭିଯୋଗ କ'ଣ କଲେ ମ୍ୟାଡମ୍?